ଶିଶୁମାନଙ୍କ ପାଇଁ ବହୁଳ ବ୍ୟବହୃତ ଜନ୍ସନ୍ ବେବି ପାଉଡର ଏବଂ ଶ୍ୟାମ୍ପୁ ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ। ସାରା ଦେଶରେ ଜନ୍ସନ୍ ଆଣ୍ଡ ଜନ୍ସନ୍ କମ୍ପାନୀର ପାଉଡର ଏବଂ ଶ୍ୟାମ୍ପୁ ବିକ୍ରି ଉପରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ରୋକ ଲଗାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଏହାର ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ଶିଶୁ ସୁରକ୍ଷା ଆୟୋଗ। ମାସେ ତଳେ ରାଜସ୍ଥାନ ଡ୍ରଗ୍ କଣ୍ଟ୍ରୋଲ ଅର୍ଗାନାଇଜେସନ ଦ୍ୱାରା ପରୀକ୍ଷା ହୋଇଥିବା ଜନ୍ସନ୍ ବେବି ଶ୍ୟାମ୍ପୁରେ ଫର୍ମାଲ ଡିହାଇଡ୍ ରହିଥିବା ଜଣାପଡ଼ିଥିଲା, ଯାହାକି କ୍ୟାନ୍ସର ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ ବୋଲି ରିପୋର୍ଟରେ କୁହାଯାଇଥିଲା। ଏବେ ରାଜସ୍ଥାନ କଣ୍ଟ୍ରୋଲ ଅର୍ଗାନାଇଜେସନର ରିପୋର୍ଟକୁ ଆଧାର କରି ଶିଶୁ ସୁରକ୍ଷା ଆୟୋଗ ଜନ୍ସନ୍ ପାଉଡର ଏବଂ ଶ୍ୟାମ୍ପୁ ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏଥିସହ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଆସାମର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ପାଉଡର ଏବଂ ଶ୍ୟାମ୍ପୁର ନମୁନା ସଂଗ୍ରହ କରି ରିପୋର୍ଟ ଦେବାକୁ କହିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଜନ୍ସନ୍ ପାଉଡର ଏବଂ ଶ୍ୟାମ୍ପୁରେ କାର୍ସିନୋଜେନିକ୍ ଏବଂ ଆଜବେଷ୍ଟସ୍ ଥିବା ନେଇ ଖବର ପ୍ରସାରଣ ହୋଇଥିଲା। ତେବେ ପୂର୍ବରୁ 2011 ଫେବୃଆରୀରେ ଅନ୍ତର୍ଜାତୀୟ ମ୍ୟାଗାଜିନ୍ ଫୋର୍ବସ୍ରେ ପ୍ରକାଶିତ ହୋଇଥିବା ରିପୋର୍ଟ ଅନୁଯାୟୀ କ୍ୟାନ୍ସରକୁ ନେଇ ଗବେଷଣା କରୁଥିବା ଅନ୍ତର୍ଜାତୀୟ ସଂସ୍ଥା ଦର୍ଶାଇଥିଲା ଯେ ଫର୍ମାଲ ଡିହାଇଡ୍ କ୍ୟାନ୍ସର ରୋଗର ଅନ୍ୟତମ କାରଣ। ଏହାପରେ 2011 ଜୁନ୍ରେ ଆମେରିକା ସରକାର ଫର୍ମାଲ ଡିହାଇଡ୍ କ୍ୟାନ୍ସରର ବାହକ ବୋଲି ଘୋଷଣା କରିଥିଲେ। ଏହାପରେ 2014ରେ ଜନ୍ସନ୍ ଆଣ୍ଡ ଜନ୍ସନ୍ ସ୍ପଷ୍ଟୀକରଣ ରଖି କହିଥିଲା ଯେ କ୍ଷତିକାରକ ଫର୍ମାଲ ଡିହାଇଡ୍କୁ ବ୍ୟବହାର କରାଯାଉନାହିଁ। ମାର୍ଚ୍ଚ 5 ତାରିଖରେ ଡ୍ରଗ୍ କଣ୍ଟ୍ରୋଲ ଅର୍ଗାନାଇଜେସନ ଦେଶର ଥିବା ସମସ୍ତ ରାଜ୍ୟକୁ ଜନ୍ସନ୍ ବେବି ଶ୍ୟାମ୍ପୁକୁ ପ୍ରତ୍ୟାହାର କରିନେବା ପାଇଁ କହିଥିଲା। ଏହି ପରୀକ୍ଷା ଫେବୃଆରୀ 16ରୁ ଫେବୃଆରୀ 28 ମଧ୍ୟରେ ହୋଇଥିଲା। ତେବେ ଜନ୍ସନ୍ କମ୍ପାନୀର ମୁଖପାତ୍ର ଏପ୍ରିଲ ମାସ ଆରମ୍ଭରେ ସ୍ପଷ୍ଟୀକରଣ ରଖି କହିଥିଲେ ଯେ ଜନ୍ସନ୍ର ସମସ୍ତ ପ୍ରଡକ୍ଟ ନିରାପଦ ଏବଂ ବିଶ୍ୱସ୍ତରରେ ସାର୍ଟିଫିକେଟ୍ ପାଇଛି। ତେବେ ରାଜସ୍ଥାନ ଡ୍ରଗ୍ କଣ୍ଟ୍ରୋଲ କିଭଳି ପରୀକ୍ଷା କରୁଛି ସେ ନେଇ କମ୍ପାନୀ ଅବଗତ ନାହିଁ। ଅଭିଯୋଗ ପାଇବା ପରେ ପୁଣି ଥରେ କମ୍ପାନୀ ଲ୍ୟାବ୍ ପରୀକ୍ଷା ପାଇଁ ପଠାଇଛି ବୋଲି କମ୍ପାନୀର ମୁଖପାତ୍ର କହିଥିଲେ। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।